ନମସ୍କାର, ଜୟ ସୀତାରାମ ସାଙ୍ଗମାନେ। ଆଜି ଥିଲା ଦିନ ଅମାବାସ୍ୟାର। ରାତି ପାହିଲା ବର୍ଷାରେ ଆମର। ଅମାବାସ୍ୟା ଲାଗି ସକାଳୁ ଗାଧେଇ ପାଧେଇ ପୂଜା ସାରିଲି। ପୂଜା ସରିଗଲା। ଏବେ ମୋର କ୍ଷୀର ଚାଉଳ ଦେଲି ଯୁଆଡ଼େ ଥିଲା ଦବାର। ପ୍ୟାକ୍ ହେଇଗଲା ଶ୍ରଦ୍ଧାର ଟିଫିନ୍। ଏବେ ଶ୍ରଦ୍ଧାକୁ ଛାଡ଼ିବି ଉଠେଇ ଆଗେ। ଏକ୍ଜାମ୍ ଥିଲା ଆଜି ତାର। ବହି ଖାତା ସବୁ ପୂରେଇ ଦେଲା। ବାଏ ବାଏ କରି ଗଲା ସେ ତାର। ପଖାଳ ଟାଇମ୍ ଏବେ ଆସିଲା ମୋର। ପଖାଳ ପାଇଁ ଶାଗକୁ କଲି ପ୍ରିପେୟାର। କାଟିଲି ପିଆଜ, କାଟିଲି ରସୁଣ, ଛୁଙ୍କ ଦେଇ ଶାଗକୁ କଲି ଯେ ତିଅଣ। ଏବେ ପଚାରିବି ପ୍ରଶ୍ନ ଗୋଟିଏ, ଉତ୍ତର ସିଏ ଦବ ଜାଣିଛି ଯିଏ। ହଳଦୀ ପଡ଼େ ନାହିଁ କୋଉ ତରକାରୀରେ, କୁହ କୁହ। ସେଇଟା ହେଲା ଶାଗ। ଏବେ ଆମ ଶାଗ ରେଡି। ପଖାଳ ସାଙ୍ଗକୁ ଶାଗର ଭଜା। ସାଇର ମୋର ଖାଇ ନେଲୁ ଖୁବ୍ ମଜା। ସାଇ ବସିଲା ନିଜେ ଖାଇବାକୁ। ମୋର ସୁବିଧା ହେଲା ଜଲ୍ଦି ଜଲ୍ଦି ଖାଇକି ଡ୍ୟୁଟି ଯିବାକୁ। ପଖାଳ ଖାଇବା ସରିଲା। ଡ୍ୟୁଟି ଯିବାକୁ ମୋ ପୁଅ ମୋତେ ବାଏ ବାଏ କଲା। ଏବେ ବାହାରିଲି ମୁଁ ଡ୍ୟୁଟି। ଡେଲି ଯିବା ରାସ୍ତାରେ ଚଲେଇଲି ସ୍କୁଟି। ଲଞ୍ଚ ଟାଇମ୍ ଏବେ ହେଲା ଆମର। ସମୟ ହେଲାଣି ଶ୍ରଦ୍ଧା ସ୍କୁଲ ଛୁଟି ହବାର। ଶ୍ରଦ୍ଧା ଏବେ ଘରକୁ ଆସିବ ଆଉ ଲଞ୍ଚ କରିବ। ଲଞ୍ଚରେ ଏବେ ଆମେ କ'ଣ ଖାଇଲୁ ଟ୍ରେ ଦେଖ ଆମର। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବାର। ଜୟ ସୀତାରାମ, ନମସ୍କାର। ଜୟ ସୀତାରାମ। ଥ୍ୟାଙ୍କ ୟୁ ସାଙ୍ଗମାନେ। ଥ୍ୟାଙ୍କ ୟୁ ସାଙ୍ଗମାନେ।